ଅକ୍ସିଜେନ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ାରେ ହେବ, ଏ ନେଇ କେନ୍ଦ୍ରମନ୍ତ୍ରୀଙ୍କର ମଧ୍ୟ ଚିଠି ସୁପାରିଶ କରାଯାଇଛି, ଏ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ସବୁବେଳେ ଓଡ଼ିଆ ଓଡ଼ିଶାବାସୀଙ୍କ ବିକାଶ ପାଇଁ, ଓଡ଼ିଶାବାସୀଙ୍କ ଆବଶ୍ୟକତା ପାଇଁ ଅହରହ ସଂଗ୍ରାମ କରୁଥିବା ଧର୍ମେନ୍ଦ୍ର ପ୍ରଧାନଜୀ ଆଜି ଚିଠି ଲେଖି ସବୁଠୁ ଅବହେଳିତ କେନ୍ଦ୍ରାପଡ଼ା ଜିଲ୍ଲା, ସବୁଠୁ ଅବହେଳିତ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଜାଗା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେଉଁ ଚିଠି ଲେଖିଛନ୍ତି, ଜଣେ କେନ୍ଦ୍ରାପଡ଼ାବାସୀ ଭାବରେ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ପୁଣି ଥରେ ସେ ପ୍ରମାଣିତ କରିଛନ୍ତି ଜନପ୍ରତିନିଧିମାନେ ଯେଉଁ କାମ କରିବା କଥା, ସାଧାରଣ ଭାବେ ଜନସାଧାରଣଙ୍କର ଯେଉଁ ଆବଶ୍ୟକତା ପୂରଣ କରିବା ପାଇଁ ସେମାନେ ଉଦ୍ୟମ କରିବା କଥା, ଆଜି ସିଏ 4.5 କୋଟି ଓଡ଼ିଆଙ୍କର ଜନଭାବନାର ପ୍ରତିନିଧି ବୋଲି ପୁଣି ଥରେ ସାବ୍ୟସ୍ତ କରିଛନ୍ତି। କେନ୍ଦ୍ରାପଡ଼ା ହଉ କି କନ୍ଧମାଳ ହଉ, କୋରାପୁଟ ହଉ କି ନବରଙ୍ଗପୁର ହଉ, ବାଲେଶ୍ୱର ହଉ କି ପୁରୀ ହଉ, ଯେଉଁଠି ଜନତାର ଯାହା ଆବଶ୍ୟକତା ତା ପାଇଁ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ବ୍ୟକ୍ତି ଭାବରେ ଜନସାଧାରଣଙ୍କର ଆବଶ୍ୟକତା ଉତ୍ଥାପନ କରିବା, ତାକୁ ପୂରଣ କରିବା, ଏସବୁ ଭୂମିକାରେ ସିଏ ଆଗରେ 4.5 କୋଟି ଓଡ଼ିଆଙ୍କର ସେ ସତରେ ଭରସା। ଶିକ୍ଷାର ବି ସ୍ୱାସ୍ଥ୍ୟର ବି ଆଜି କେନ୍ଦ୍ରାପଡ଼ାରେ ଯେଉଁଠି ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ନାହିଁ, ଗଲା ଦିନମାନଙ୍କରେ ଯେତେବେଳେ ସେ ଆସିଥିଲେ ଆମେ ତାଙ୍କୁ ଜାନୁଆରୀ ମାସରେ ଯେତେବେଳେ ଅନୁରୋଧ କରିଥିଲୁ କେନ୍ଦ୍ରାପଡ଼ାବାସୀ ଭାବରେ, ସେ ପତ୍ରକାରମାନଙ୍କ ସହିତ ଆଲୋଚନା ବେଳେ ସେ କଥା କହିଥିଲେ, ଓଡ଼ିଶା ସରକାରଙ୍କ ସହଯୋଗ ମିଳିଲେ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ ସ୍ଥାପନ କରିବା କାମ ମୋଦି ସରକାରର ନୀତିଗତ ନିଷ୍ପତ୍ତି, ତାହା କରାଯିବ। ଏହାର ପ୍ରଥମ ପର୍ବ ବୋଲି ମୁଁ ଭାବିବି। ଆଜି ଯେତେବେଳେ ମହାମାରୀ ସମୟରେ ଅକ୍ସିଜେନ୍ ଗୋଟେ ଆବଶ୍ୟକତା, ବେଳେବେଳେ ମାନସିକ ସଙ୍କଟରେ ପରିଣତ ହୋଇଛି, ସେତେବେଳେ ଶିଳ୍ପ ନଥିବା ଜାଗାରେ ଅକ୍ସିଜେନ୍ ପ୍ଲାଣ୍ଟ ବସାଇବା ପାଇଁ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଉଦ୍ୟମ କରିଛନ୍ତି, ଆମେ ଆଜି ଏ ପବିତ୍ର ଅକ୍ଷି ତୃତୀୟାରେ ସେ ଏ କଥା କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପିତ କରିଥିବାରୁ ଆମେ ସମସ୍ତେ କୃତଜ୍ଞତା।